ତୁମ ଚରଣକୁ ମୁନାବ କରି ପାର ହୋଇ ଯିବି ଅଗାଧ ବାରି ଏମିତିକା ନବ ଥାଉ ନ କୂଳେ କିମ୍ବା ମୁଁ ବୁଝିବି ଅଗାଧ ଜଳେ ଦୟା ସାଗରରେ ଦୟା କରି ସେଇ ଦୟା ଲାଭେ ମତେ ନିଅ ଉଦ୍ଧାରି ଏତିକି ବିନତି ତୁମ ଚରଣ ଦିନ ତୁତ ସୃଷ୍ଟି ନୟନ ଆନନ୍ଦ କବାର ହରି ଆହୁରି ଏକବାର ହରି ହରି ବଜେଇବା ଖେଳିବାନି ଅଙ୍ଗାର କ'ଣ ଧରିବ ଆଗେ ତାକୁ ନେଇକି ଉପରେ ଅଙ୍ଗାର Thank you.